ପିଲାମାନେ ଆଜି ଆସ ଆମେ ଓଡ଼ିଆ ସ୍ୱରବର୍ଣ୍ଣ ଶିଖିବା। ଓଡ଼ିଆ ସ୍ୱରବର୍ଣ୍ଣରେ 12ଟି ଅକ୍ଷର ଥାଏ। ଆଉ ସେଗୁଡ଼ିକୁ ଆଜି ଆମେ ଗୋଟି ଗୋଟି କରି ଶିଖିବା ଆଉ କହିବା। ତେବେ ଆସ ଆମେ ଓଡ଼ିଆ ସ୍ୱରବର୍ଣ୍ଣକୁ ଡାକିବା। ଆସ ଆମେ ଗୋଟି ଗୋଟି କରି ପ୍ରଥମରୁ ସ୍ୱରବର୍ଣ୍ଣ ଲେଖି ଶିଖିବା। ପ୍ରଥମେ ଅ, ଅରେ ଅରଟ, ତାପରେ ଆରେ ଆତ, ହର୍ଷଇ, ଇରେ ଇଟା, ଦୀର୍ଘଇ, ଦୀର୍ଘଇରେ ଇସ, ହସଉ, ହସଉରେ ଉଇ, ଦୀର୍ଘଉ, ଦୀର୍ଘଉରେ ଉଖଳ, ହର୍ଷରୁ, ରୁରେ ଋଣ, ଦୀର୍ଘରୁ, ଦୀର୍ଘରୁରେ ଋଷି, ଏରେ ଏକ, ଅଇ, ଅଇରେ ଐରାବତ, ଓ, ଓରେ ଓଟ, ଔ, ଔରେ ଔଷଧ, द्वितीय भाग देखा चैनल को सब्सक्राइब करंतु, बेल आइकन को क्लिक करंतु।